ନମସ୍କାର ପିଲାମାନେ। ଆଜି ଆମ ବିଜ୍ଞାନ ବିଷୟ ସମସ୍ତେ ଏକାପରି ନୁହନ୍ତି। ସମସ୍ତେ ଏକାପରି ନୁହନ୍ତି, ପଞ୍ଚଦଶ ଅଧ୍ୟାୟ, ପେଜ୍ ନମ୍ବର 153, ସେ ବିଷୟରେ ଆମେ ଆଲୋଚନା କରିଯିବା। ଆମେ ସମସ୍ତେ ଜାଣିଛୁ ଯେ ଆମ ଆମ ମଧ୍ୟରେ ରଙ୍ଗ କିମ୍ବା ଢଙ୍ଗ, ଚାଲିଚଳନ ଇତ୍ୟାଦିରେ କିଛି ନା କିଛି ଭିନ୍ନତା ରହିଛି। କାହାର ମୁହଁ ଗୋଲ, କାହାର ମୁହଁ ଲମ୍ବାଳିଆ, କାହାର ମୁହଁ କଳା, କିଏ ଗୋରି ବା ଗୋରା ଇତ୍ୟାଦି ଇତ୍ୟାଦି। ଠିକ୍ ସେହିପରି ଆମେ କେବଳ ଆମ ମଣିଷ କଥା ଆମେ ବର୍ତ୍ତମାନ ଚିନ୍ତା କଲେ, ଆମଠାରୁ ଅନ୍ୟ ଜୀବଙ୍କ କଥା ଆମେ ଯଦି ଚିନ୍ତା କରିବା, ଆମ ଶରୀରର ଗଠନ ଆଉ ବିରାଡ଼ିର ଗଠନ, ମାଙ୍କଡ଼ର ଗଠନ, ମାଛର ଗଠନ, ସମସ୍ତଙ୍କର ଶରୀର ଅଲଗା ଅଲଗା। ତ ଆଜି ଆମେ ଯାହା ବିଷୟରେ ଆଲୋଚନା କରିଯିବା, ସେଇଟା ହେଲା ଯେ ସମସ୍ତେ ଏକାପରି ନୁହନ୍ତି। ହଁ, ଆମେ ବର୍ତ୍ତମାନ ଟିକେ ଚିନ୍ତା କରିବା। ବର୍ତ୍ତମାନର ପରିବେଶ ଶୀତ। ଏ ଶୀତ ଋତୁରେ ଆମେ ଆମ ଶରୀରକୁ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଯତ୍ନ ନେଇଥାଉ। ଯେ ପ୍ରକାର ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଚଦର ବ୍ୟବହାର କରୁ, କମ୍ବଳ ବ୍ୟବହାର କରୁ, ସ୍ୱେଟର ବ୍ୟବହାର କରୁଛୁ। ତା ଛଡ଼ା ଦିନବେଳା ଆରାମ ପାଇବା ପାଇଁ ଖରାରେ ଆମେ ବସିଥାଉ କିମ୍ବା ନିଆଁ ପାଖରେ ଆମେ ନିଆଁ ପୁଇଁଥାଉ। ଟିକେ ଚିନ୍ତା କଲ, ଆମ ଘରେ ରହୁଥିବା ପୁଷି ବିରାଡ଼ି କଥା ଦେଖିଛ ନା? ସେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବେଳେବେଳେ ଆମେ ଶୋଇଥିବା ଶେଯରେ ଯାଇକି ସେ ମଧ୍ୟ ଶୋଇଯାଇଥାଏ। ତା ଛଡ଼ା ବେଳେବେଳେ ସେ ଆମ ରୋଷେଇ ଘର ଚୁଲି ମୁଣ୍ଡରେ ଯାଇକରି ବସିଥାଏ। କାହିଁକି ନା ସେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏ ପ୍ରକାର କାର୍ଯ୍ୟ କରିଥାଏ। ତ ଯାହା ବି ହେଉ, ପ୍ରକୃତି ଆମ କିଛି ଜୀବ ଦେହରେ ଏ ପ୍ରକାର ଯତ୍ନ କରି ରଖିଛି ବା ଆମ ଶରୀରକୁ ବା ସେଇ ପ୍ରକାର ଜୀବମାନଙ୍କ ଶରୀରକୁ ସେ ପ୍ରକାର ଗଠନ କରିଦେଇଛି, ଯାହାଫଳରେ ତା ଶରୀର ଗଠନ ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ଉପଯୋଗୀ ହୋଇଥାଏ। ଯେ ପ୍ରକାର ଆମେ ଆମ ଭାରତ ବର୍ଷର ହିମାଳୟ ପାଦଦେଶ ଅଞ୍ଚଳକୁ ଗଲେ ସେଇଠି ଆମେ ଗୋଟେ ପ୍ରକାର ଗାଈ ଦେଖିବା, ତା ନାଁ ହେଉଛି ଚମରି ଗାଈ। ସେ ଚମରି ଗାଈର ଶରୀର ଲୋମଶଯୁକ୍ତ। ଯେ ପ୍ରକାର ଆମେ ଆମ ଅଞ୍ଚଳରେ ଦେଖୁଥିବା ମେଣ୍ଢା, ସେ ମେଣ୍ଢାର ଶରୀରରେ ଅନେକ ଲୋମ ରହିଥାଏ। ଛେଳି ତୁଳନାରେ ମେଣ୍ଢାର ଲୋମ ଅଧିକ ଥାଏ, କାରଣ ମେଣ୍ଢାର ଶରୀରକୁ ଉଷ୍ମ ରଖିବା ପାଇଁ ତା ଦେହରେ ଲୋମ ଘୋଡ଼େଇ ରହିଥାଏ। ଠିକ୍ ସେହି ପ୍ରକାର ଏ ଚମରି ଗାଈ ହିମାଳୟ ପାଦଦେଶ, ଅର୍ଥାତ୍ ହିମାଳୟରେ ତୁମେ ଜାଣିଛ ବରଫ ପଡ଼ିଥାଏ। ବର୍ତ୍ତମାନ ହିମାଳୟରେ ବରଫ ପଡ଼ୁଥିବାରୁ ଅନେକ ଶୀତ ଅନୁଭୂତ ହେଉଛି। ତା ଛଡ଼ା ସେଇଠି ଥିବା ଦଲଝିଲ ନାମକ ଏକ ହ୍ରଦ, ଯାହାକି କାଶ୍ମୀର ରହିଛି, ଜମ୍ମୁ କାଶ୍ମୀର, ସେଇଠି ତାହା ବର୍ତ୍ତମାନ ବରଫରେ ପରିଣତ ହେଲାଣି। ତ ଏତେ ଥଣ୍ଡା, ସେଇ ଥଣ୍ଡା ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର ଗାଈ ରହିଛି, ତା ନାଁ ହେଉଛି ଚମରି ଗାଈ। ସେ ଚମରି ଗାଈର ଚମଡ଼ା ଉପରେ ବା ଦେହ ଉପରେ ମୋଟା ଆସ୍ତରଣରେ ତାର ଲୋମ, ଲମ୍ବା ଲମ୍ବା ଲୋମ ପୁରା ଘୋଡ଼େଇ ହେଇ ରହିଥାଏ। ମୁଁ ଚିତ୍ରରେ ତୁମକୁ ଦେଖାଇ ଦେଉଛି ଗୋଟେ ଆମ ଅଞ୍ଚଳରେ ଦେଖାଯାଉଥିବା ସାଧାରଣ ଗାଈ। ଏ ହେଲା ଆମର ସାଧାରଣ ଗାଈ। ୟା ଦେହରେ ଦେଖ, ଚର୍ମ ଉପରେ ସେ ପ୍ରକାର ଲୋମ ନାହିଁ। କିନ୍ତୁ ତା ତୁଳନାରେ ଦେଖିଯିବା ଆମ ଚମରି ଗାଈ। ଦେଖିଥିବ, ଏ ଚମରି ଗାଈର ଦେହରେ ପୁରା ଲୋମ ରହିଛି। ଏହାର କାରଣ ହେଲା ଯେ ସେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ପ୍ରକୃତି ଦେହ ତା ଦେହରେ ସେ ପ୍ରକାର ଆପେ ଆପେ ଏତେ ସବୁ ଲୋମ ସୃଷ୍ଟି ହେଇଛି, ଯାହାଫଳରେ ସେ ସେଠାରେ ଆରାମରେ ରହିପାରୁଛି ଏବଂ ସେଇଠିକା ପରିବେଶରେ ରହି ସେ ତା'ର ନିଜର ଜୀବନକୁ ଅତିବାହିତ କରୁଛି।